ସେଇ ସମୟକୁ ଆମେ ଯଦି ବ୍ରେକ୍ ଲଗେଇବା ବର୍ତ୍ତମାନ, ଆଉ ସେଇ ଯଦି ଜୀବନ ଜୀବିକାକୁ ଯଦି ଆମେ ବନ୍ଦ କରିକିରି ଫେର ଆଉଥରେ ସେ ଲକଡାଉନ ସଟଡାଉନକୁ ଯିବା, ତାହେଲେ ହୁଏତ ଫେର ପରିସ୍ଥିତି ଭୟଙ୍କର ହବ। ଲୋକ ଆଉ କିଏ କାହାକୁ ମାନିବେ ନାହିଁ, କାହିଁକିନା ଏଇଥିରେ ସରକାର ଯେତେ ଚେଷ୍ଟା କଲେ ବି ସେ ଗୋଟେ ସ୍କ୍ରିନିଂ କରିବା ଦରକାର। କୋଉଠୁ ଆସୁଛନ୍ତି, କ'ଣ ଆସୁଛନ୍ତି, କ'ଣ କରୁଛନ୍ତି, କିଛି ସେଇ ସ୍କ୍ରିନିଂଟା ନିହାତି ଦରକାର, କିଏ ମନା କରୁନାହିଁ। କିନ୍ତୁ ଯେତେ ଚେଷ୍ଟା କରିବା କଥା ଯେ ଯିଏ ଯୋଉଠି ଅଛନ୍ତି ସେଇଠି ରହିକିରି ତାର ଯଦି କୌଣସି ଅସୁବିଧା ହେଉଛି, ଫ୍ଲୁ ଲାଇକ୍ ସିମ୍ପଟମ୍ସ ରହୁଛି କି କରୋନା ତାକୁ ଏଫେକ୍ଟ ହେଇଛି, ସେଇଠି ହିଁ ସେ ମାନେ ଜନସାଧାରଣ ନିଜେ ନିଜେ ଡାକ୍ତରଖାନାକୁ ଯାଇ ତାର ମାନେ ଇଏ ମାନେ ସିମ୍ପଟମ୍ସକୁ ଦେଖେଇକିରି ଟେଷ୍ଟିଂ କରିବା ଦରକାର, ଚାହେ ସିଏ ଆମ ଓଡ଼ିଶା ସରକାରରେ ରୁହନ୍ତୁ କିମ୍ବା ବାହାର କୌଣସି ସରକାର ପାଖରେ ଷ୍ଟେଟର ରୁହନ୍ତୁ। ସେମାନେ ଜନସାଧାରଣ ନିଜେ ନିଜକୁ କୌଣସି ଜାଗାକୁ ଯାହାକୁ ନିଜକୁ ମାନେ ଜ୍ୱର ହେଇଛି କି କାଶ ହେଉଛି କି ଥଣ୍ଡା ହେଉଛି ସିଏ ନିଜେ ଭଲ୍ୟୁଣ୍ଟରିଲି ନିଜେ ଯିବାକୁ ହବ ନାହିଁ ଗହଳି ଜାଗାକୁ। ଗହଳି ଗଲେ କ'ଣ ହବ, ସିଏ ନିଜକୁ ବାକି ନିଜେ ତ ସଫର କଲା କଲା ଆଉ 10 ଜଣ କି 15 ଜଣ କି 50 କି ମାନେ 1000 ଲୋକକୁ ମାନେ ସଫର କରେଇବ। ସେଇଥିପାଇଁ ଏଇଟା ମୁଁ ଭାବୁଛି ଆଉ ସରକାରଙ୍କର ଏତେ ଯୋଉ କଟକଣା କରିବା କଥା, ନିଶ୍ଚିତ କଟକଣାଟା କୋଉଠି ଅଛି, ଓନ୍ଲି ଯେତେ ସିମ୍ପଟମେଟିକ ଆସୁଛନ୍ତି ତାକୁ ଆଗେ ଟେଷ୍ଟିଂ କରିବ।